ନମସ୍କାର ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲ ଥିବ। ଯେମିତିକି ଆମେମାନେ ଜାଣିଛୁ କି 2026ରେ ସମସ୍ତ ବହି ଚେଞ୍ଜ ହେଇସାରିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତୁମର ସମସ୍ତ ଓଡ଼ିଆ ବହି ଚେଞ୍ଜ ହେଇସାରିଛି। ତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ନାଁ ଆମର ରହିଛି ସାହିତ୍ୟ ସୁଧା। ଦେଖିବା ଆର ପ୍ରଥମ ଅଧ୍ୟାୟଟି କ'ଣ ରହିଛି, ସେଇଟା ମୁଁ ତୁମମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ପ୍ରଥମ ଅଧ୍ୟାୟ ରହିଛି ଜନ୍ମଭୂମି। ଜନ୍ମଭୂମି କ'ଣ ନା, ଏହି ଓଡ଼ିଆ କବିତା ଜନ୍ମଭୂମି ମାଟି ମା ଓ ଭାରତ ଦେଶ ପ୍ରତି ଭଲ ପାଇବା ଓ ସମ୍ମାନ ଗର୍ବକୁ ବ୍ୟକ୍ତ କରିଛି। ଜନ୍ମଭୂମି କବିତାଟି ଆମର କ'ଣ ନା, ମାଟି ମା ଆଉ ଭାରତ ଦେଶ ପ୍ରତି ଆମର କେତେ ଭଲ ପାଇବା, ସମ୍ମାନ ଓ ଗର୍ବ ରହିଛି, ସେଇ ଜିନିଷ ହିଁ ଏଠି କହିଛି। ମୁଁ ଏହାକୁ ଅତି ସରଳ ଭାବରେ ତୁମକୁ ବୁଝେଇଦେବି, ତାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ଏହାକୁ ଲେଖିଛନ୍ତି କିଏ? ଏହାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। 1835 ମସିହାରେ ତାଙ୍କ ଜନ୍ମ ହୋଇଥିଲା ଏବଂ 1912 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଭକ୍ତକବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନୋମୁଗ୍ଧକର ଅଟେ। ଜନ୍ମଭୂମି କବିତାରେ କବି ଜନ୍ମ ମାଟିର ଯଶଗାନ କରିଛନ୍ତି। ତାହେଲେ କବି ଆମର କ'ଣ ଏଠାରେ ନା, କବି ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ, ରଚିତ ଅର୍ଥାତ୍ ସେ କ'ଣ କ'ଣ ସବୁ ଲେଖିଛନ୍ତି, ସେ କ'ଣ ରଚନା କରିଛନ୍ତି ନା, ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତ ବିଳାପ, ନିର୍ବାସିତର ବିଳାପ, ଏସବୁ କବିତା ଗୁଡ଼ିକ ସେ ଅତ୍ୟନ୍ତ ସରଳ ଆଉ ମନୋମୁଗ୍ଧକର କବିତା ଗୁଡ଼ିକ ସେ ଲେଖିଛନ୍ତି। ଜନ୍ମଭୂମି କବିତାରେ କବି ଜନ୍ମ ମାଟିର ଯଶଗାନ କରିଛନ୍ତି। ଯେଉଁ ଜନ୍ମଭୂମି କବିତାଟି ଆମର ରହିଛି, ସେଥିରେ ସେ କ'ଣ କହିଛନ୍ତି ନା, ଜନ୍ମଭୂମିର ଯଶ ଗାନ କରିଛନ୍ତି। ରାଗ ଚୋଖୀ। ପିଲାମାନେ, ରାଗ କ'ଣ? ଏଠି ଯେଉଁ ଲଙ୍କା ରାଗ ଖାଆନ୍ତି, ଏଇଟା ସେଇ ରାଗ ନୁହଁ, ହେଲା। ରାଗ ହେଉଛି କ'ଣ ନା, ଗୋଟେ ସଙ୍ଗୀତର ଗୋଟେ ଧୁନ୍, ଗୋଟେ ଟ୍ୟୁନ୍, ହେଲା। ସେଇ ତାର ନାଁ ରହିଛି କ'ଣ? ଚୋଖୀ। ସେଇ ସ୍ୱରରେ ଏଇଟା ବୋଲାଯିବ। ରାଗ ମାନେ ସଙ୍ଗୀତର ହେଉଛି ଗୋଟେ ଧ୍ୱନି। କବିତା କିମ୍ବା ଗୀତ କେଉଁ ସ୍ୱରରେ ଗାଇବା ଉଚିତ, ସେଥିପାଇଁ ରାଗ ଲେଖାଯାଇଥାଏ। ଆମେ ଜାଣିନଥାଉ କି ଏଇଟା ଗୋଟେ ଏମିତି କବିତାଟି ଲେଖା ହେଇଛି, ଆକୁ କେଉଁଭଳିଆ ଭାବରେ ଆମେ ବୋଲିବା। ଆମେ ତ ସେଭଳି ଗାୟକ ନୁହଁ ନା କି ଆମେ ଯେମିତି ପାରିବା ସେମିତି ବୋଲିଦେବା, କି ପାଇବାନି କେମିତି ବୋଲନ୍ତି, କ'ଣ କରନ୍ତି, ସ୍ୱର ବେସୁରା ହେଇଯାଏ। ତେଣୁ ତା'ର ରାଗ ରହିଛି କ'ଣ? ଚୋଖୀ। ଚୋଖୀ ରାଗରେ ଏହାକୁ ବୋଲାଯିବ। ତାହେଲେ ଆମେ କ'ଣ ଜାଣିଲେ ନା, ଚୋଖୀ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଗର ନାମ। ଏହା ଓଡ଼ିଆ ପାରମ୍ପରିକ ସଙ୍ଗୀତରେ ବ୍ୟବହୃତ ହୁଏ। ଏହି ରାଗରେ ଗାଇଲେ ଗୀତଟି ମଧୁର, ଭକ୍ତିମୟ ଓ ଭାବପୂର୍ଣ୍ଣ ଶୁଣାଯାଏ। ତାହେଲେ ଆମେ ଦେଖିବା, ଗୀତଟିକୁ ବୋଲିବା। ପିଲାମାନେ, ମୁଁ ତ ଗୀତ ବୋଲି ପାରେନି, ମୋତେ ଭଲ ଗୀତ ଆସେନି, ଫିର୍ ବି ମୁଁ ଚେଷ୍ଟା କରୁଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତାହେଲେ ଏଠି କ'ଣ କହିଛି ନା, କବି କହୁଛନ୍ତି ଏଠି, ମୁଁ ଏଠି କବିଙ୍କ ଭାଷାରେ କହୁଛି କି କବି କହୁଛନ୍ତି କି ଆମ ଜନ୍ମଭୂମି ଆମ ପାଇଁ ମା ଭଳି। ଏହି ଭାରତ ଭୂମି ଅତ୍ୟନ୍ତ ପବିତ୍ର। ତୋହରି ସନ୍ତାନ ଆମେ ଅଟୁ ସରବେ, ଆମେ ସମସ୍ତେ ତୋ ସନ୍ତାନ ହିଁ ଅଟୁ। ତାପରେ ଏଇଠି କହିଛି କ'ଣ ନା, ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହେଲା, ଗୀତର ସ୍ୱରଟି ଏଇଭଳିଆ ରହିବ। ତାପରେ ରହିଛି କ'ଣ ନା ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା। ଆମେମାନେ ମନ ପ୍ରାଣ ଦେଇ ଦେଶର ସେବା କରିବା ଉଚିତ ଏବଂ ତା'ର ଗୁଣଗାନ କରିବା ଉଚିତ। ତୋ ଆନନ୍ଦ, ତାପରେ ହଁ, ତୋ ଗାଇବା ତୋହର ନାମ ଆନନ୍ଦ ମନରେ। ତୋ ନାଁକୁ ଆମେ ଆନନ୍ଦ ମନରେ ଗାଇବା ଉଚିତ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୋ ସୁଖରେ ଆମେ ସୁଖୀ ହୋଇବା, ତୋ ଦୁଃଖରେ ଆମେ ଦୁଃଖୀ ହୋଇବା। ଦେଶ ଖୁସି ଥିଲେ ଆମେ ମଧ୍ୟ ଖୁସି ହେବା ଉଚିତ, ଦେଶ ଦୁଃଖରେ ଥିଲେ ଆମେ ମଧ୍ୟ ଦୁଃଖୀ ହେବା ଉଚିତ। ଅର୍ଥାତ୍ ଦେଶ ସହିତ ଆମର ଭାବନା ଯୋଡ଼ି ରହିବା ଉଚିତ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଭାରତର ମହିମା ଅତ୍ୟନ୍ତ ବଡ଼, ତା'ର କୌଣସି ତୁଳନା ନାହିଁ। ଭାରତର ମୁଣ୍ଡରେ ହିମାଳୟ ପର୍ବତ ରହିଛି। ତୋର ମସ୍ତକରେ ହିମାଳୟ ପର୍ବତ ବର, ମାନେ ଭାରତର ସବୁଠାରୁ ଉପର ଭାଗରେ ହିମାଳୟ ପର୍ବତ ରହିଛି। ଦୁଇ ପାର୍ଶ୍ୱରେ ବଡ଼ ନଦୀମାନେ ଅଛନ୍ତି। ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ତାହେଲେ ଦୁଇଟି ନଦୀର ନାଁ କ'ଣ କ'ଣ ରହିଲା ନା ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀ। ଏହା ଭାରତର କ'ଣ ନା ସୌନ୍ଦର୍ଯ୍ୟକୁ କ'ଣ କରୁଛି? ବଢ଼ାଉଛି। ଚରଣରେ ବିରାଜିତ ମହାସାଗର। ଚରଣରେ, ଭାରତର ଚରଣରେ ମହାସାଗର ରହିଛି। କେଉଁ ମହାସାଗର ରହିଛି? ଆରବ ମହାସାଗର ରହିଛି। ବିନ୍ଧ୍ୟଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଭାରତ ଶରୀରରେ ବିଭିନ୍ନ ପର୍ବତ ଓ ନଦୀ ରହିଛି, ଯାହା ଦେଶକୁ ଅଧିକ ସୁନ୍ଦର କରିଛି। ତାପରେ ଆମର ରହିଛି କ'ଣ ନା ଜନମିଲ। ଆଚ୍ଛା, ଏହାର ସାରାଂଶ କ'ଣ ରହିଲା? ଆମେ ଯେତିକି ଏଇ ପେଜ୍ଟାରେ ପଢ଼ିଲେ, କ'ଣ ଜାଣିଲେ ନା ଭାରତ ମାଆକୁ ମା ଭାବରେ ଦେଖି ତାଙ୍କର ସୌନ୍ଦର୍ଯ୍ୟ ଓ ମହିମା ଆମର କର୍ତ୍ତବ୍ୟ ଏବଂ ତା'ର ସେବା କରିବା ହେଉଛି ଆମର ଧର୍ମ। ତେଣୁ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଇଛି କ'ଣ? ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ତାହେଲେ କ'ଣ କହିଛି ନା ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ଏହି ଭାରତ ମାଆର କୋଳରେ ବହୁତ ବଡ଼ ବଡ଼ ବୀର ଓ ମହାନ ବ୍ୟକ୍ତିମାନେ ଜନ୍ମ ନେଇଛନ୍ତି। ଯେମିତିକି କ'ଣ, କିଏ କିଏ ନା ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏମାନେ ସମସ୍ତେ ଏହି ଜନ୍ମଭୂମିରେ ଜନ୍ମ ନେଇଥିଲେ। ମହାକବି ଦେବବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଆମର ବହୁତ ସବୁ ମହାକବି ମାନେ, ସବୁ ମହାକବିମାନେ ସବୁ ବହୁତ ଭଲ ଭଲ କବିତାମାନ ଲେଖିଛନ୍ତି। ଯେମିତିକି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଭଳି ମହାନ କବିମାନେ ଏହି ଦେଶର ଗୁଣଗାନ ତାଙ୍କର ସୁନ୍ଦର କଣ୍ଠରେ କରିଛନ୍ତି। ଗାଇ, ତାପରେ ଦେଇଛି ଚୈତନ୍ୟାଦି ମହାତ୍ମା ଜନେ, ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟାଦି ମହାନ ମହାତ୍ମା ଜନେ, ଚୈତନ୍ୟ ମହାପ୍ରଭୁ ଭଳି ସନ୍ଥମାନେ ଭଗବାନଙ୍କ ନାମ ପ୍ରଚାର କରିଥିଲେ ଓ ଲୋକମାନଙ୍କୁ ଧର୍ମପଥ ଦେଖାଇଥିଲେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି ଭୂମିରେ କେତେ ସତୀ, ପତିବ୍ରତା ଓ ବୀର ନାରୀ ମଧ୍ୟ ଜନ୍ମ ନେଇଛନ୍ତି। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗା ଭଳି ମହାନ ନାରୀମାନେ ଏହି ଦେଶର ଗୋଟେ ଗୋଟେ ଗର୍ବ। ଦୁର୍ଗାବତୀ ଆଦି କେତେ ବୀରମଣି, ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣେ। ଶେଷରେ କବି କହିଛନ୍ତି, ହେ ମା, ମୁଁ ଏକ ଅଧମ ଓ ଅକ୍ଷମ ସନ୍ତାନ, ତଥାପି ତୋର ଚରଣରେ ନମନ ବା ପ୍ରଣାମ କରୁଛି। ତାହେଲେ କବିତାର ସାରାଂଶ କ'ଣ ରହିଲା ନା, ଏହି ଅଂଶରେ କବି କହିଛନ୍ତି ଯେ ଭାରତ ମାଆର କୋଳରେ ବୀର ଯୋଦ୍ଧା, ମହାନ ବ୍ୟକ୍ତି, ସନ୍ଥ ଓ ମହାତ୍ମା, ସତୀ, ବୀର ନାରୀ ଜନ୍ମ ନେଇଛନ୍ତି, ଯାହା ଦେଶକୁ ମହାନ କରିଛନ୍ତି। ତାହେଲେ ଆମ ଦେଶରେ ବହୁତ ବଡ଼ ବଡ଼ ବୀର, ସନ୍ଥ ଓ ଭଲ ଲୋକମାନେ ଜନ୍ମ ନେଇଛନ୍ତି। ସେଥିପାଇଁ ମୋ ଦେଶର ଗର୍ବ ହେଉଛି ସେମାନେ। ଏହା ଥିଲା ଆଜିର ବିଷୟ। ଯଦି ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଲ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ତୁମେମାନେ କରିବ। ଆଉ ଏହାପରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିଦେବି। ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.